ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବଡ଼ ବିନମ୍ରତାର ସହିତ ମୁଁ ବି ଏଇଟା କହୁଛି ଯେ ସାରା ପୃଥିବୀର ଏଡ଼େ ବଡ଼ ଗୋଟେ ଗଣତାନ୍ତ୍ରିକ ଦଳ ଯଦି ୟାର ନୀତି ଆଦର୍ଶରୁ ବାହାରିକି ଜଣେ ଯଦି କିଏ ଯାଇଛନ୍ତି ଏବଂ ତାଙ୍କର ଗ୍ରହଣୀୟତା ଗଞ୍ଜାମରେ କ'ଣ ସେଇଟା ବି ଆପଣମାନେ ଜାଣିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଯେଉଁ ଶାସକ ଦଳ ଅଛନ୍ତି ସେ ଯେଉଁଭଳି ଭାବରେ ତାଙ୍କର ପାଦ ତଳେ ମାଟି ଖସି ଖସି ଚାଲିଛି ଇଏ ତାର ଗୋଟେ କଥା ଏ ଜାଗାରେ ବ୍ୟାଖ୍ୟା କରୁଛି। ତେଣୁକରି ତାର କୌଣସି ପ୍ରଭାବ ୟା ଉପରେ ପଡ଼ିବ ନାହିଁ। ଆମେ ଏକ ହେଇକି ଏକ ମନରେ ଆମେ କାମ କରିଚାଲିଛୁ ଏବଂ ଯେଉଁ ଲକ୍ଷ୍ୟ ରହିଛି ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆପକେ ବାର 402 ଓଡ଼ିଶା ମେ ଡବଲ ଇଞ୍ଜିନ କି ସରକାର ଇଏ ପ୍ରମାଣିତ କରିକି ଆମେ ଦେଖିବା। ଯେଉଁ କିଛି ଦିନ ତଳେ ଗୋଟେ ପ୍ରଶ୍ନ ଉଠିଥିଲା ବିଶ୍ୱାସଘାତକତାର, କିଏ ବିଶ୍ୱାସଘାତକତା କରିଛି, ଇଏ ନୀତି ଆଦର୍ଶର କଥା ଏଇଟା, ସେତେବେଳେ ବି କହିଛି, ଆଜି ବି ଆପଣମାନଙ୍କ ସାମ୍ନାରେ ମୁଁ ଏଇଟା ରଖୁଛି। ଯଦି ସେତେବେଳେ କୌଣସି ପ୍ରକାର ଦାୟିତ୍ୱ ନଥାଇକି ମୋ ଭଳି ଗୋଟେ ଲୋକ ଯେତେବେଳେ ମୁଁ ଆସିଥିଲି ଶ୍ରଦ୍ଧେୟ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆଦର୍ଶ ହଉ ନୀତି ହଉ ତାକୁ ଧରିକି ଆମେ ଯେତେବେଳେ ଆସିଥିଲୁ ଭାରତୀୟ ଜନତା ପାର୍ଟି ମୁଁ ଯୋଗ ଦେଇଥିଲି, ସେତେବେଳେ ଆଖ୍ୟା ଦିଆଗଲା ଆମେ ବିଶ୍ୱାସଘାତକତା କରିକି ଚାଲିଗଲୁ। ତ ଯଦି ଏଇ ନୀତି ଆଦର୍ଶର କଥାଟି ଯଦି ସେଇ ଦଳ ତରଫରୁ ତାଙ୍କର ମୁଖପାତ୍ର ହୁଅନ୍ତୁ ବା ତାଙ୍କର ମାନ୍ୟବର ହୁଅନ୍ତୁ ଯଦି ଏ କଥା ସେ କହିପାରୁଛନ୍ତି, ଆଜି ଯିଏ ଏଇ ଦଳ ଭିତରେ ସେ ରହିଥିଲେ ଏବଂ ଆଜି ଯେତେବେଳେ ତାଙ୍କୁ ସେ ଜାଗାରେ ଯିବା କଥା ଆମେ ଶୁଣୁଛେ, ଯଦି ବିଶ୍ୱାସଘାତକଙ୍କର ଜାଗା ନାହିଁ ସେ ଜାଗାରେ, ତାହେଲେ ସେ ଆସୁଛନ୍ତି କେମିତି, ସେ ତାଙ୍କୁ ଗ୍ରହଣ କେମିତି କରାଯାଉଛି, ସେ ଗ୍ରହଣୀୟତାଟା ପ୍ରଶ୍ନବାଚୀ ଭିତରେ ରହୁନି। ତେଣୁକରି କେଉଁଠି ନା କେଉଁଠି କଥା କହିଲା ବେଳେ ଭାବିକି କହିବା ଦରକାର ଯେ ଯାହା ବି ଆମେ ନୀତି ଆଦର୍ଶର କଥା କହୁଛେ ତାକୁ ମାନିକି ଚାଲିବା ଦରକାର।